ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନଜର। ମୁଁ ଜୟଶ୍ରୀ। ଆଜି ଫେବୃଆରୀ 16, 2026, ସୋମବାର। ଗତକାଲିର ମହାଶିବରାତ୍ରି ଉତ୍ସବ ଏବଂ ଭାରତ ପାକିସ୍ତାନ କ୍ରିକେଟ ଲଢ଼େଇ ପରେ ଆଜି ପୁଣି ଥରେ ଦେଶ ଦୁନିଆରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ପୁଲିସର ଏକ ବଡ଼ ସଫଳତା ସହ। ରାଜ୍ୟରେ ବଢ଼ୁଥିବା ଅନଲାଇନ୍ ଠକେଇ ଏବଂ ସାଇବର ଅପରାଧ ରୋକିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ସାଇବର କ୍ୟାଭାଚ୍ ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ସାଇବର ଅପରାଧୀମାନେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ବ୍ୟବହାର କରୁଥିବା 73ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ପୁଲିସ ଚିହ୍ନଟ କରିବାରେ ସଫଳ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ଅନେକ ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଜବତ କରାଯାଇଛି। ଠକେଇର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ତଦନ୍ତ ଜାରି ରହିଛି। ପୁଲିସ ପକ୍ଷରୁ ସାଧାରଣ ଜନତାଙ୍କୁ ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ତୁରନ୍ତ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଏକ ସମ୍ବେଦନଶୀଳ ଖବର ଉପରେ। ମାନବ ଚାଲାଣ ଏବଂ ଶିଶୁ ସୁରକ୍ଷା କ୍ଷେତ୍ରରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। 2 ବର୍ଷର ଏକ ନିଷ୍ପାପ ଶିଶୁ ବିକ୍ରୟ ହେଉଥିବା ଖବର ପାଇ ପୁଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଶିଶୁ ସୁରକ୍ଷା ଗୃହକୁ ପଠାଯାଇଛି। ଏହି ଲଜ୍ଜାଜନକ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଚରା କରାଯାଉଛି। ଶିଶୁଟିର ପରିବାର ଏବଂ ଏହି ଚକ୍ରାନ୍ତ ପଛରେ ଥିବା ଅନ୍ୟ ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସ୍ୱାସ୍ଥ୍ୟ ସମ୍ବାଦରେ ଓଡ଼ିଶା ପାଇଁ ଏକ ଗର୍ବର ଖବର ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିରନ୍ତର ପ୍ରୟାସ ଯୋଗୁଁ ଓଡ଼ିଶାରେ ଲେପ୍ରୋସି ବା କୁଷ୍ଠରୋଗ ମାମଲାରେ 79% ହ୍ରାସ ଘଟିଛି। ଏହା ସରକାରଙ୍କ ପାଇଁ ଏକ ବଡ଼ ସଫଳତା ଭାବେ ଉଭା ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ଗ୍ରାମାଞ୍ଚଳରେ ସଚେତନତା ଅଭିଯାନ, ଆଶାକର୍ମୀଙ୍କ ଦ୍ୱାରା ଘରକୁ ଘର ଯାଇ ସର୍ଭେ ଏବଂ ରୋଗୀଙ୍କୁ ଠିକ୍ ସମୟରେ ମାଗଣା ଚିକିତ୍ସା ପ୍ରଦାନ ଯୋଗୁଁ ଏହି ସଫଳତା ମିଳିଛି। ଖୁବ୍ ଶୀଘ୍ର ଓଡ଼ିଶା କୁଷ୍ଠମୁକ୍ତ ରାଜ୍ୟ ଭାବେ ପରିଗଣିତ ହେବ ବୋଲି ଆଶା କରାଯାଉଛି। ଏବେ ଶିଳ୍ପ କ୍ଷେତ୍ରରୁ ଆସିଛି ଏକ ଉତ୍ସାହଜନକ ଖବର। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଏବଂ ବୟନ ଶିଳ୍ପକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଏକ ନୂତନ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଏହି ଚୁକ୍ତି ଅନୁଯାୟୀ ରାଜ୍ୟର କାରିଗରମାନଙ୍କୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ନୂତନ ଡିଜାଇନ୍ ଉପରେ ବିଶେଷ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ସମ୍ବଲପୁରୀ, ମଣିଆବନ୍ଧି ଏବଂ କୋଟପାର ଭଳି ପାରମ୍ପରିକ ବସ୍ତ୍ରର ଚାହିଦା ବଢ଼ିବା ସହ ବୁଣାକାରମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆସନ୍ତୁ ଜାଣିବା କ୍ରୀଡ଼ା ଜଗତର ପରବର୍ତ୍ତୀ ଅପଡେଟ୍। ଓଡ଼ିଶାକୁ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ କରିବା ପାଇଁ ଭିତ୍ତିଭୂମି ବିକାଶକୁ ଜୋରଦାର କରାଯାଉଛି। ରାଜ୍ୟର ଯୁବ ଖେଳାଳିମାନଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମ ଏବଂ ଏକାଡେମୀ ପ୍ରତିଷ୍ଠା କରାଯାଉଛି। ଏହାଦ୍ୱାରା ଆଗାମୀ ଅଲିମ୍ପିକ୍ସ ଏବଂ ଏସିଆନ୍ ଗେମ୍ସରେ ଓଡ଼ିଶାର ପିଲାମାନେ ଦେଶ ପାଇଁ ଅଧିକ ପଦକ ଜିତିବେ ବୋଲି କ୍ରୀଡ଼ା ବିଭାଗ ଆଶା ପ୍ରକାଶ କରିଛି। ଏବେ ନଗର ଉନ୍ନତି ସମ୍ପର୍କିତ ପରବର୍ତ୍ତୀ ଖବର ଉପରେ ଦୃଷ୍ଟି ପକାଇବା। ରାଜଧାନୀ ଭୁବନେଶ୍ୱରରେ ଯାତାୟାତ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ନୂତନ ରୋଡ୍ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ସ୍ମାର୍ଟ ସିଟି ଯୋଜନାରେ କିଛି ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରାଯିବା ସହ ନୂଆ ଫ୍ଲାଏଓଭର ଏବଂ ସାଇକେଲ ଟ୍ରାକ୍ ନିର୍ମାଣ କରାଯିବ। ଏହା ଫଳରେ ଭୁବନେଶ୍ୱର ଟ୍ରାଫିକ୍ ଜାମ୍ ସମସ୍ୟା ଯଥେଷ୍ଟ କମିବ ଏବଂ ପରିବେଶ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ଶିକ୍ଷା ସମ୍ବାଦରେ ଆସିଛି ଏକ ବଡ଼ ପରିବର୍ତ୍ତନ। ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ଶିକ୍ଷା ସହ ଯୋଡ଼ିବା ପୁନି ଶିକ୍ଷା ସହ ଯୋଡ଼ିବା ପାଇଁ ଡିଜିଟାଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ହଜାର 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 ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀମାନେ ଏବେ ଇ ଲର୍ଣ୍ଣିଂ ଏବଂ ଭିଜୁଆଲ କ୍ଲାସର ସୁବିଧା ପାଇପାରିବେ, ଯାହା ସେମାନଙ୍କର ଶିକ୍ଷଣ ଶୈଳୀକୁ ଅଧିକ ରୋଚକ କରିବ। କୃଷକମାନଙ୍କ ପାଇଁ ପରବର୍ତ୍ତୀ ଖବର ଅତ୍ୟନ୍ତ ଆଶାଜନକ। ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ନୂତନ ସହାୟତା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ସ୍ୱଳ୍ପ ସୁଧରେ ଋଣ ପ୍ରଦାନ କରାଯିବା ସହ ଆଧୁନିକ ଚାଷ ପ୍ରଣାଳୀ ଉପରେ ମାଗଣା ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ମିଲେଟ୍ ଚାଷ ଏବଂ ମହୁ ଚାଷ ଭଳି ଅଣପାରମ୍ପରିକ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ପରିବେଶ ସୁରକ୍ଷା ପାଇଁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର ସୁନ୍ଦର ସମୁଦ୍ର ତଟଗୁଡ଼ିକୁ ସ୍ୱଚ୍ଛ ରଖିବା ପାଇଁ ଏକ ବ୍ୟାପକ ସଫାଇ ଅଭିଯାନ ଆରମ୍ଭ କରାଯାଇଛି। ପୁରୀ, କୋଣାର୍କ ଏବଂ ଗୋପାଳପୁର ବେଳାଭୂମିରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ଜୋର ଦିଆଯାଉଛି। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ସାଧାରଣ ଲୋକ ଏବଂ ପର୍ଯ୍ୟଟକମାନଙ୍କ ସହଯୋଗ ଲୋଡ଼ାଯାଇଛି। ମନୋରଞ୍ଜନ ଦୁନିଆରୁ ଆସିଛି ପରବର୍ତ୍ତୀ ଚର୍ଚ୍ଚିତ ଖବର। ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଅଲିଉଡ୍ରେ ଏକ ବଡ଼ ବଜେଟର ନୂତନ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଏହି ସିନେମାର ଟିଜର ରିଲିଜ୍ ହେବା ପରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସିନେମାର ମୁକ୍ତି ତାରିଖ ଏବଂ ଟ୍ରେଲର ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏବେ ଯିବା ଜାତୀୟ କ୍ରୀଡ଼ା ଦୁନିଆର ଏକ ବଡ଼ ସଫଳତାକୁ। ଟି-20 ମ୍ୟାଚ୍ରେ ଭାରତୀୟ ଦଳ ଏକ ଶାନଦାର ବିଜୟ ହାସଲ କରିଛି। ଭାରତୀୟ ଦଳ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ସମନ୍ୱିତ ପ୍ରଦର୍ଶନ ଯୋଗୁଁ ଦଳ 63 ରନ୍ରେ ବିଜୟ ଲାଭ କରିଛି। ଏହି ବିଜୟ ସହ ଭାରତ ସିରିଜ୍ରେ ନିଜର ସ୍ଥିତି ମଜବୁତ କରିଛି। ସାରା ଦେଶର କ୍ରିକେଟ ପ୍ରେମୀମାନେ ଏହି ବିଜୟକୁ ବେଶ୍ ଉତ୍ସାହର ସହ ସ୍ୱାଗତ କରିଛନ୍ତି। ଶେଷରେ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳ ଓଡ଼ିଶାରେ ଆଂଶିକ ମେଘାଚ୍ଛନ୍ନ ଆକାଶ ରହିପାରେ। ତାପମାତ୍ରା 20ରୁ 30 ଡିଗ୍ରୀ ମଧ୍ୟରେ ରହିବା ସମ୍ଭାବନା ରହିଛି। ପାଗ ଅନୁକୂଳ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ଅଧିକ ଖବର ଏବଂ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୁକ୍ତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।